ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପାରାଦ୍ୱୀପର ସ୍ମୃତି ଉଦ୍ୟାନ ପାଖର ଦୃଶ୍ୟ। ଏ ଯେଉଁ ସ୍ମୃତି ଉଦ୍ୟାନ ରହିଛି ଏବଂ ଯେଉଁ ପୋଖରୀଟିଏ ରହିଛି, ଲୋକମାନେ ସେମାନଙ୍କର ପୂଜା ସାମଗ୍ରୀକୁ ପଲିଥିନରେ ପୂରେଇ ପେଣ୍ଡୁଳା କରି ଫୋପାଡ଼ି ଦେଇ ଯାଉଛନ୍ତି, ଯାହାଫଳରେ ଆମ ପରିବେଶ ନଷ୍ଟ ହେଉଛି ଏବଂ ପୋଖରୀରେ ଥିବା ଯେଉଁ ଜୀବମାନେ, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତି ହେଉଛି ଭଗବାନଙ୍କର ଏକ ଜୀବନ୍ତ ଦୃଶ୍ୟମାନ ରୂପ ଏବଂ ପ୍ରକୃତିକୁ ସୁରକ୍ଷା ଦେବା, ପ୍ରକୃତିର ରକ୍ଷା କରିବା ହିଁ ଧର୍ମ ଅଟେ। ଆମେ ଏମିତି କର୍ମ କରିବାନି ଯେଉଁ କର୍ମ ଦ୍ୱାରା ପରିବେଶ, ପ୍ରକୃତି ନଷ୍ଟ ହେବ। ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହିଁବି, ଆପଣଙ୍କର ଘରେ ଯେଉଁ ପୂଜା ହେଉଛି, ପୂଜା ସାମଗ୍ରୀକୁ ଏଣେ ତେଣେ କେଉଁଠି ନ ପକାଇ ନଦୀ ନାଳରେ ସେଥିରୁ ବାହାରୁଥିବା ପ୍ଲାଷ୍ଟିକ୍ ବୋତଲ ବା କାଚ ଗୁଡ଼ିକ ଆପଣ କବାଡ଼ିଆ ଭାଇ ନଚେତ୍ ମ୍ୟୁନିସିପାଲିଟିକୁ ଦେଇପାରିବେ ଏବଂ ଜୈବିକ ଅଳିଆକୁ ମାଟି ଖୋଳି ଆପଣ ପୋତି ପାଣି ଦେଇପାରିବେ, ଯାହାଫଳରେ ଆମ ପରିବେଶ ସ୍ୱଚ୍ଛ ଓ ପ୍ଲାଷ୍ଟିକ୍ ମୁକ୍ତ